ଅନୁଭବ କଲେ, କ'ଣ କହିବେ? ପ୍ରଥମେ ତ ଅକ୍ଷୟ ତୃତୀୟାର ଶୁଭ ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜିକା ଦିନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହୁଏ। ଆମ ସମସ୍ତଙ୍କର ମନରେ ରହିଛି ଆଜିକା ଦିନରେ, ଯେହେତୁ ଆଜି ଏକ ଶୁଭ ଦିନ, ଆଜିକା ଦିନରେ ଅଖିମୁଠି ଅନୁକୂଳ କରିକି ଚାଷୀ ଭାଇ ଭଉଣୀମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଭୂମି ପୂଜା କରିକି, ଧରିତ୍ରୀ ମାଙ୍କର ପୂଜା କରି, ମା ଲକ୍ଷ୍ମୀଙ୍କର ପୂଜା କରି ଆଜିକା ଦିନରେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ଆଜିକା ଦିନରେ କୃଷକ ଦିବସ ମଧ୍ୟ ପାଳନ କରାଯାଏ ସାରା ଓଡ଼ିଶାରେ। ତ ସମସ୍ତଙ୍କୁ ଆଉ ଥରେ ଏଇ ଶୁଭ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ କୃଷକ ଦିବସ ଅବସରରେ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କ'ଣ କ'ଣ ସବୁ କାର୍ଯ୍ୟ? ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ, ଅକ୍ଷିମୁଠି ଅନୁକୂଳରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜି କୃଷକ ଭାଇମାନଙ୍କ ପାଇଁ ଚାଷ ପାଇଁ ଗୋଟେ ଅନୁକୂଳ ଦିନ। ମନେ ପଡ଼ନ୍ତି ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ଯିଏ କହୁଥିଲେ, ମୁଁ ଚଷା ଲକ୍ଷେ ଜୀବନ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆପଣମାନେ ଜାଣିଥିବେ, ସମସ୍ତ ଜନସାଧାରଣ ପିପିଲି ଡାଲାଙ୍ଗରେ ଜାଣିଛନ୍ତି, ଏଇ ପିପିଲିରେ ଚାରିଥର ରାଜ୍ୟସ୍ତରୀୟ ଅକ୍ଷିମୁଠି ଅନୁକୂଳ ହେଇଛି, ଜିଲ୍ଲାସ୍ତରୀୟ ମଧ୍ୟ ହେଇଛି। କିନ୍ତୁ ଆଜି ପରିବର୍ତ୍ତନ ହେଇଛି। ଆଜି ଆପଣମାନେ ଅନୁଭବ କରୁଥିବେ, ସମସ୍ତ ଜନସାଧାରଣ ମଧ୍ୟ ଅନୁରୋଧ କରୁଛନ୍ତି, ଆଜି କୃଷକ ଦିବସ ଅକ୍ଷିମୁଠି ଅନୁକୂଳ କେଉଁଠି ହେଉଛି ଜିଲ୍ଲାସ୍ତରୀୟ। ଏହି ଅବସରରେ ଦିବଙ୍ଗତ ନେତା ଶ୍ରୀ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ, ଯିଏ ଚାଷକୁ ଭଲ ପାଆନ୍ତି, ଚାଷୀକୁ ଭଲ ପାଆନ୍ତି, ଚାଷୀ ପରିବାରକୁ ଭଲ ପାଆନ୍ତି ଏବଂ ଚାଷୀ ଘରର ପୁଅ, ଆଜି ନିଜେ ଆସି ଯଶୁଆପୁର ଗ୍ରାମ ପଞ୍ଚାୟତର ଭଗବତୀପୁର ଗାଁରେ ଧାନ ବୁଣି ହଳ କରି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ବିଜୁ ଜନତା ଦଳ, ଜନତା ଦଳ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମୟଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ପର୍ଯ୍ୟନ୍ତ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ ରାଜ୍ୟ ଜିଲ୍ଲା କାର୍ଯ୍ୟକ୍ରମ ପିପିଲି ନିର୍ବାଚନ ମଣ୍ଡଳୀରେ, ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକରି ହେଇଛି। ଆଜିର ଦିବସ ଆମ ପାଖରେ କେନ୍ଦ୍ର ରାଜ୍ୟ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ଯଶୁଆପୁରରେ ଆମର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି ପିପିଲି ପଞ୍ଚାୟତ ସମିତିର 25 ପଞ୍ଚାୟତର ସବୁ ନେତୃମଣ୍ଡଳୀ, ଯୁବ ନେତୃତ୍ୱ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପିପିଲି ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ନେତୃତ୍ୱ, ସଭାପତି ସମସ୍ତେ ଉପସ୍ଥିତ ରହି ଏ ଗାଁର ଉନ୍ନତି ପାଇଁ ଆଜି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାରିଗରମାନେ କାଠ ଅନୁକୂଳ କରିବା ସହିତ ଆଜିର କାର୍ଯ୍ୟକ୍ରମ।